ଓମ୍ ଶାନ୍ତି ଆଜିର ସାକାର ମହାବାକ୍ୟ ଏଗାର ଚାରି ଦୁଇହଜାର ତେଇଶ ମଧୁର ସନ୍ତାନମାନେ ବଞ୍ଚି ଥାଉ ଥାଉ ମରଯିବା ହୁଅ ମୁଁ ଅଶରୀରେ ଆତ୍ମା ଏହି ପ୍ରଥମ ପାଠକୁ ଭଲ ଭାବରେ ପ୍ରତିଦିନ ପକ୍କା କରିଚାଲ ପ୍ରଶ୍ନ ସମ୍ପୂର୍ଣ୍ଣ ସମର୍ପଣ କାହାକୁ କୁହାଯିବ ଉତ୍ତର ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ ସେମାନେ ଦେହୀ ଅଭିମାନୀ ହୋଇଥିବେ ଏହି ଦେହ ମଧ୍ୟ ମୋର ନୁହେଁ ବର୍ତ୍ତମାନ ଆମେ ଅଶରୀରୀ ହେଉଛୁ ଅର୍ଥାତ୍ ଶରୀର ମନ ଧନ ଯାହାକିଛି ଅଛି ତାକୁ ବାବାଙ୍କୁ ଅର୍ପଣ କରୁଛୁ ସବୁ ମୋର ମୋରକୁ ସମାପ୍ତ କରି ସମ୍ପୂର୍ଣ୍ଣ ଟ୍ରଷ୍ଟି ହୋଇ ରହିବା ହିଁ ସମ୍ପୂର୍ଣ୍ଣ ସମର୍ପଣ ହେବା ବାବା କହୁଛନ୍ତି ପିଲାମାନେ ମୋର ହୋଇ ସବୁଥିରୁ ମମତା ତୁଟେଇ ଦିଅ କର୍ମଧନ୍ଦା କର ପରିବାରର ଦାୟିତ୍ୱ ମଧ୍ୟ ନିଅ ସମ୍ଭାଳ ମା' ବାପାଙ୍କ ପାଳନର କରଜ ଚୁକ୍ତ କର କିନ୍ତୁ ବାବାଙ୍କ ଶ୍ରୀମତ ଅନୁସାରେ ଟ୍ରଷ୍ଟି ହୋଇ କର ଓମ୍ ଶାନ୍ତି ଗୀତରେ ନିଶ୍ଚିତ ରହସ୍ୟ ଭରି ରହିଛି ଯାହାର ଅର୍ଥକୁ ବାବା ବସି ବୁଝାଉଛନ୍ତି ଏହାକୁ ବଞ୍ଚିଥାଉ ଥାଉ ମଧ୍ୟ ମରି ବାବାଙ୍କର ହେବା ପାଇଁ କୁହାଯାଉଛି ବାବାଙ୍କର ହେବା ପରେ ପୁଣି ଶିକ୍ଷକ ଅଥବା ଗୁରୁ କରୁଛନ୍ତି

ନିଜର ଶରୀର ମନ ଧନ ଯାହା କିଛି ବି ଅଛି ବାବାଙ୍କୁ ଅର୍ପଣ କରୁଛୁ ବଞ୍ଚିଥାଉଥାଉ ମଧ୍ୟ ମରିଯାଉଛୁ ଅର୍ଥାତ୍ ଆମେ ଆତ୍ମା ତାଙ୍କର ହୋଇଯାଉଛୁ ଏକଥା ବୁଦ୍ଧିରେ ରହିବା ଉଚିତ ଯାହାକିଛି ମୋର ମୋର ବସ୍ତୁ ଅଛି ମୋର ଶରୀର ମୋର ଧନ ଦୌଲତ ସମ୍ବନ୍ଧି ଆଦି ସବୁ ଭୁଲିବାକୁ ହେବ ମରିଯିବା ପରେ ସବୁ ଭୁଲିଯାଆନ୍ତି ନା ସେହିପରି ଏହା ମଧ୍ୟ ବହୁତ ବଡ଼ ଲକ୍ଷ୍ୟ મુ અસરીરે આત્મા એહાકુ પક્કા કરવા તુમે શરીર છાડી મરી તુમે સરીર આત્મા સંપૂર્ણ પવિત્ર છો છ આત્મા અપવિત્ર ભાંગી પડી આત્મા ઉડી ના આત્મા તમ પ્રધાન તણુ જણેહલે આત્મા ઘરકુ જઈપાર્વ ના ડેણાકુ એકદમ બાબા આત્મા

सूर्य पर्यंत पहचि पारु तुमकु सूर्य ठुलो अधिक दूरको जुवा ब्रह्म लोक को जाउछ क्षणिक मध्य चालिजाउछ आत्मा म डेणा हिसाब किताब चुक्त कि आत्मा पवित हु विनाश समयर बहुत महिमा लेखाइ समस्त आत्मा को गरिब ବର୍ତ୍ତମାନ ସମସ୍ତ ଆତ୍ମା ମହିଳା ବା ପାପ ଆତ୍ମା ହୋଇଯାଇଛନ୍ତି ପୁଣି ଏହିଠାରେ ହିଁ ପୁନର୍ଜନ୍ମ ନେଉଛନ୍ତି ତୁମେମାନେ ଜାଣିଛ ଏହା ବେହଦ୍ର ଡ୍ରାମା ସବୁ ଆତ୍ମାମାନଙ୍କୁ ପାଟ କରିବା ପାଇଁ ସେଠାରୁ ନିଶ୍ଚିତ ଆସିବାକୁ ପଡ଼ିବ ବିନାଶର ସମୟ ଯେତେ ଯେତେ ନିକଟତ ରହିବ ସମସ୍ତ ଆତ୍ମାମାନଙ୍କୁ ଷ୍ଟେଜ୍ ଉପରକୁ ଆସିବାକୁ ପଡ଼ିବ ସେଠାରେ ରହି କ'ଣ କରିବେ ପାଟଦାରୀମାନେ ପାଟ ନ କରି ତ ସେଠାରେ ବସିପାରିବେ ନାହିଁ ମଞ୍ଚକୁ ନିଶ୍ଚିତ ଆସିବାକୁ ପଡ଼ିବ ଯେତେବେଳେ ସେଠାରୁ ସମସ୍ତେ ପଳାଇ ଆସିବେ ସେତେବେଳେ ପୁନର୍ବାର ବାବା ସମସ୍ତଙ୍କୁ ସାଥିରେ ନେଇଯିବେ ବାବା କହୁଛନ୍ତି ମୁଁ ଏଠାରେ ଥିଲେ ମଧ୍ୟ ଆତ୍ମାମାନେ ଆସିବାରେ ଲାଗିଛନ୍ତି କ୍ରମାନ୍ୱୟରେ ବୃଦ୍ଧି ହେବାରେ ଲାଗିଛନ୍ତି ପୁଣି ମଧ୍ୟ କ୍ରମାନ୍ୱୟରେ ହିଁ ଯିବେ ସବୁକିଛି ତୁମର ଅବସ୍ଥା ଉପରେ ଆଧାରିତ ସେଥିପାଇଁ ବଞ୍ଚିଥାଉ ଥାଉ ମରିଯିବାକୁ ପଡ଼ିବ ମୁଁ ଆତ୍ମା ଏହି ନିଶ୍ଚୟ ରଖିବାରେ ହିଁ ମେହନତ ରହିଛି ପିଲାମାନେ ବାରମ୍ବାର ଦେହ ଅଭିମାନରେ ଆସିବା କାରଣରୁ ଭୁଲି ଯାଉଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବେ ସେତେବେଳେ ଯାଇ ଦେହି ଅଭିମାନୀ ହୋଇପାରିବେ ବାବା ଏସବୁ ଆପଣଙ୍କର ମୁଁ ମଧ୍ୟ ଆପଣଙ୍କର ଅଟେ ଏହି ଦେହ ମଧ୍ୟ ମୋର ନୁହେଁ ଏହାକୁ ମୁଁ ଛାଡ଼ି ଦେଇଛି ବାବା ମୁଁ ଆପଣଙ୍କର ବାବା କହୁଛନ୍ତି କେବଳ ମୋର ହୋଇଯାଅ

ସବୁକିଛି ଦେଇଦିଅ ଏଥିରେ ତୁମର ପାଳନ ମଧ୍ୟ ହେଉଛି ଏହା ଶିବ ବାବାଙ୍କର ଭଣ୍ଡାର ମାତା ପିତା ତୁମମାନଙ୍କର ପାଳନ କରୁଛନ୍ତି ଯେଉଁମାନେ ଆରମ୍ଭରେ ଆସିଥିଲେ ସେମାନେ ତୁରନ୍ତ ସମର୍ପଣ କରିଦେଇଥିଲେ ନିଜ ପାଖରେ କିଛି ରଖିନଥିଲେ ସମର୍ପଣ କରିଦେଲେ ଏବଂ ନିଜର ଧନରୁ ବିନା ଅନୁମତିରେ ଏକା ପଇସା ମଧ୍ୟ କାହାକୁ ଦେଉନଥିଲେ ଯେପରି ଶାସ୍ତ୍ରରେ ହରିଶ୍ଚନ୍ଦ୍ରଙ୍କର କାହାଣୀ ରହିଛି କିନ୍ତୁ ତାହାର ଯଥାର୍ଥତା କିଛି ମଧ୍ୟ ନାହିଁ ଭାରତ ସମ୍ପୂର୍ଣ୍ଣ ପବିତ୍ର ଥିଲା ଭାରତବାସୀଙ୍କ ସଦୃଶ ପବିତ୍ର ସୁଖୀ କେହି ବି ନଥିଲେ ଭାରତ ହେଉଛି ସବୁଠାରୁ ବଡ଼ ତୀର୍ଥ ଯେଉଁ ସ୍ଥାନକୁ ପଥିତ ପାବନ ବାପା ଆସି ସାରା ସୃଷ୍ଟି ଏବଂ ପାଞ୍ଚ ତତ୍ଵକୁ ପବିତ୍ର କରୁଛନ୍ତି ବର୍ତ୍ତମାନ ଏହି ତତ୍ତ୍ୱ ଆଦି ସମସ୍ତେ ଶତ୍ରୁ ହୋଇଯାଇଛନ୍ତି ଭୂମିକମ୍ପ ହେବ ତ ଆଦି ଆସିବ କାରଣ ଏବେ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି ପ୍ରାକୃତିକ ବିପର୍ଯ୍ୟୟ ହେବ ବହୁତ ଦୁଃଖ ଦେବ ବର୍ତ୍ତମାନ ସବୁ ଦୁଃଖଦାୟୀ ବସ୍ତୁ ରହିଛି ସତ୍ୟ ଯୁଗରେ ସବୁ ବସ୍ତୁ ସୁଖଦାୟୀ ହେବ ସେଠାରେ ତୋଫାନ ଗରମ ପବନ ଆଦି କିଛି ହେବ ନାହିଁ କିନ୍ତୁ ତୁମମାନଙ୍କ ଭିତରୁ ବହୁତ କମ୍ ଅଛନ୍ତି ଯେଉଁମାନେ ଏହି କଥାକୁ ବୁଝୁଛନ୍ତି ଆଜି ଅଛନ୍ତି କାଲି ନଥିବେ ତେବେ କୁହାଯିବ କିଛି ବି ବୁଝିନଥିଲେ ଏଠାକୁ ଆସିଲେ ମଧ୍ୟ ସ୍ଥାୟୀ ଭାବରେ ସମସ୍ତେ ରହୁନାହାନ୍ତି ଏଠାରୁ ଯାଇ ଦଶ ଦିନ ପରେ ସମାଚାର ଲେଖୁଛନ୍ତି ଯେ ବାବା ଅମୁକକୁ ମାୟା ଖାଇଗଲା ଏହିପରି ହୋଇଚାଲିଛି ଆଜି ଯେଉଁମାନେ ଛୋଟ ଫୁଲ ଅଛନ୍ତି କାଲି ସେମାନେ ବଡ଼ ଫୁଲ ହେବେ ଏବଂ ସେଥିରେ ଫଳ ମଧ୍ୟ ହେବ ଫଳ ହେଲେ ଅନ୍ୟକୁ ନିଜ ସମାନ କରିବାର ଶକ୍ତି ମଧ୍ୟ ଆସିବ ପୁଣି ତାର ଫଳାଫଳ ବାହାରିବ ବାବାଙ୍କର ହୋଇଛ ତେଣୁ ପ୍ରଜା ଏବଂ ଉତ୍ତରାଧିକାରୀ ତିଆରି କରିବାକୁ ହେବ ଏପରି ନୁହେଁ ଯେ ପଣ୍ଡା ହୋଇ ମୋ ବାବାଙ୍କ ପାଖରେ ପହଞ୍ଚିଗଲି ବାସ୍ ନା ଲକ୍ଷ୍ୟ ବହୁତ ଉଚ୍ଚ ପିଲାମାନେ କହୁଛନ୍ତି ମାୟାର ତୋଫାନ ବହୁତ ଆସୁଛି ଆରେ ତୁମେ ବାବାଙ୍କର ସନ୍ତାନ ହୋଇଛ ତେଣୁ ତୁମ ପାଇଁ ତୋଫାନ ନିଶ୍ଚୟ ଆସିବ କହନ୍ତି ବାବା ମୁଁ ଆପଣଙ୍କର ଥିଲି ଆପଣଙ୍କ ଠାରୁ ବର୍ଷା ନେଇଥିଲି ପୁଣି ପୁନର୍ଜନ୍ମ ନେଇ ଚଉରାଅଶୀ ଜନ୍ମ ଅତିକ୍ରମ କରି ପୁନର୍ବାର ଆପଣଙ୍କର ହୋଇଛି ମୁଁ ବାବାଙ୍କଠାରୁ ବର୍ଷା ନିଶ୍ଚୟ ନେବି तभरि बाबा बहुत मन पक समान आत्मा प्रस्तुत प्रस्तुत गराइ फल दबा नाचित मालिक कि निजर उत्तराधिक राजिंहासन पर बसेको प्रजा दरकार ए उत्तराधिकरकार बाबा पाखकु बहुत आसु छाड पत्र चाहिँ बुद्धिर जग तुटिगले खेला କେତେକ ସନ୍ତାନ ବାବାଙ୍କୁ ଆସି ପଚାରୁଛନ୍ତି ବାବା ଅବସ୍ଥାକୁ କିପରି ଠିକ୍ ରଖିବୁ ଯେପରି କୌଣସି ତୋଫାନ ନ ଆସିବ ବାବା ସେମାନଙ୍କୁ ରାସ୍ତା ବତାଉଛନ୍ତି ଯେ ବାବାଙ୍କୁ ମନେ ପକାଅ ତୋଫାନ ତ ନିଶ୍ଚିତ ଆସିବ ବକ୍ସିଂରେ କ'ଣ ଏପରି କେବେ ଦେଖିଛ ଯେ କେବଳ ଜଣେ ହିଁ ମାଡ଼ ଖାଇଥାଏ ଉଭୟ ସାହସୀ ଥାଆନ୍ତି ଜଣେ ଥରେ ମାରିଲେ ଅନ୍ୟ ଜଣକ ଦଶ ଥର ମାରିଥାନ୍ତି ତେବେ ଏହା ମଧ୍ୟ ଏକ ବକ୍ସିଂ ବାବାଙ୍କୁ ମନେ ପକାଇଲେ ମାୟା ପଳାଇଯିବ କିନ୍ତୁ ତୁରନ୍ତ ଯିବ ନାହିଁ ମାୟା ସହିତ କୁଷ୍ଟି କରିବାକୁ ପଡ଼ିବ ଏପରି ଭାବିବା ଅନୁଚିତ ଯେ ମାୟା ମାଡ଼ ମାରିବ ନାହିଁ ଯେ କେହି ହୁଅନ୍ତୁ କିନ୍ତୁ ଏହା ବହୁତ ବଡ଼ ବକ୍ସିଂ ବହୁତ ଡରିଯାଆନ୍ତି ମାୟା ଏକଦମ ନାକିତ କରିଦେଉଛି କାରଣ ଏହା ଯୁଦ୍ଧସ୍ଥଳ ବୁଦ୍ଧିଯୋଗ ଲଗାଇବାରେ ମାୟା ବହୁତ ବିଘ୍ନ ପକାଇଥାଏ ସମସ୍ତ ମେହନତ ଜୋକରେ ରହିଛି ଯଦିଓ ବାବା କହନ୍ତି ଯେ ଜ୍ଞାନୀ ତୁ ଆତ୍ମା ମୋର ପ୍ରିୟ ଏପରି ନୁହେଁ ଯେ କେବଳ ଜ୍ଞାନ ଦେଲେ ମୋର ପ୍ରିୟ ହୋଇଯିବେ ସମସ୍ତେ ସମ୍ପୂର୍ଣ୍ଣ ଯୋଗ କରିବା ଆବଶ୍ୟକ ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ ମାୟାର ବିଘ୍ନକୁ ଡରିବା ଉଚିତ ନୁହେଁ ତୁମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛ ଷୋହଳ ହଜାର ଏକଶହ ଆଠର ମାଳା ବହୁତ ବଡ଼ ଶେଷରେ ଯାଇ ସମ୍ପୂର୍ଣ୍ଣ ହେବ ତ୍ରେତାଯୁଗର ଅନ୍ତିମ ସମୟରେ ଏତିକି ରାଜକୁମାର କୁମାରୀ ହେବେ କିଛି ତ ଚିହ୍ନ ରହିଛି ନା ଆଠର ଚିହ୍ନ ରହିଛି ଏବଂ ଶହେ ଆଠର ମଧ୍ୟ ଅଛି ଏହା ସମ୍ପୂର୍ଣ୍ଣ ଠିକ୍ ତ୍ରେତାଯୁଗର ଅନ୍ତିମ ସମୟରେ ଏତେ ଷୋହଳ ହଜାର ଏକଶହ ଆଠ ରାଜକୁମାର କୁମାରୀ ହେବେ ଆରମ୍ଭରେ ତ ଏତେ ହେବେ ନାହିଁ ପ୍ରଥମେ ଅଳ୍ପ ରହିବେ ପରେ ବୃଦ୍ଧି ହେବ ସେମାନେ ସମସ୍ତେ ଏହିଠାରେ ହିଁ ପ୍ରସ୍ତୁତ ହେବେ ବର୍ତ୍ତମାନ ବହୁତ ଭଲ ସୁଯୋଗ ମିଳୁଛି କିନ୍ତୁ ଏଥିରେ ବହୁତ ମେହନତ କରିବାକୁ ପଡ଼ିବ ଗୀତରେ ମଧ୍ୟ କହୁଛନ୍ତି ମରିଯିବୁ ପଛେ କେବେ ଆପଣଙ୍କୁ ଛାଡ଼ିବୁ ନାହିଁ ବାବା କହୁଛନ୍ତି ଏସବୁ ତୁମମାନଙ୍କ ପାଇଁ ପିଲାମାନେ ମଧ୍ୟ କହୁଛନ୍ତି ଆମର ସବୁ କିଛି ଆପଣଙ୍କର କୁହନ୍ତି ଏସବୁ ଭଗବାନ ଦେଇଛନ୍ତି ବାବା କହୁଛନ୍ତି ଏସବୁ କିଛି ସମାପ୍ତ ହୋଇଯିବ ବିନାଶ ନିଶ୍ଚିତ ହେବ ତୁମ ପାଖରେ ଅଛି କ'ଣ ତୁମର ଏହି ଶରୀର ମଧ୍ୟ ସମାପ୍ତ ହୋଇଯିବ ମୁଁ ତୁମକୁ ବଦଳାଇ ଦେଉଛି କେବଳ ବଦଳ କରୁଛ ନା ତେଣୁ ବାବା କହୁଛନ୍ତି ପିଲାମାନେ ଅଶରୀରେ ହୁଅ ମୋତେ ମନେ ପକାଅ ସବୁ କିଛି ସମର୍ପଣ କର ବାବା କହୁଛନ୍ତି ମୁଁ ତୁମକୁ ସବୁ ଶାସ୍ତ୍ରର ସାରା କଥା ବୁଝାଉଛି ଯେଉଁମାନେ ଶାସ୍ତ୍ର ପଢ଼ିଛନ୍ତି ସେମାନେ ବୁଝୁଛନ୍ତି ବାବା କହୁଛନ୍ତି ମୁଁ ବ୍ରହ୍ମା ମୁଖ ଦ୍ୱାରା ତୁମମାନଙ୍କୁ ସବୁ କିଛି ବୁଝାଉଛି কল্প পূর্বর তুম শিখাই রাজারাণী করেছিলি এবং বর্তমান করছি কেবে মনুষ্য মনুষ্যকে গীতা শুনে রাজযোগ শিখাই রাজারাণী করিপারে না তেমনি গীতা শুণবার কণ লাভ বাবা কুচ স্বয়ং কল্প কল্প আসি তুমি স্বর্গর মালিক করুছি যদি তুমি মানে মোর হয়ে যাব তেমন উত্তরাধিকারী হয়ে প ତୁମେମାନେ ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ ସେତେ ସେତେ ଶୁଦ୍ଧ ହୋଇଯିବ ପିଲାମାନେ କହୁଛନ୍ତି ବାବା ଏସବୁ ଆପଣଙ୍କର ଆମେ କେବଳ ନିମିତ୍ତ ମାତ୍ର ଆପଣଙ୍କର ହୁକୁମ ବିନା ଆମେ କିଛି କରିପାରିବୁ ନାହିଁ ଶରୀର ନିର୍ବାହ କିପରି କରିବ ସେଥିପାଇଁ ମଧ୍ୟ ମତ ନେବାକୁ ହେବ ପ୍ରାୟତଃ ଗରିବମାନେ ସମ୍ପୂର୍ଣ୍ଣ ଚାଟ ଦେଇଥାନ୍ତି ସାହୁକାରମାନେ ଦେଇପାରିବେ ନାହିଁ ସମର୍ପଣ ହୋଇପାରିବେ ନାହିଁ କ୍ୱଚିତ କେହି କେହି ସାହୁକାର ବାହାରୁଛନ୍ତି ଯେପରି ଜନକଙ୍କ ନାମ ରହିଛି ପିଲାମାନେ ଅଛନ୍ତି ସମ୍ପତ୍ତି ଏକାଠି ଅଛି ତେବେ ଅଲଗା କିପରି ହେବ ସାହୁକାରମାନେ ସମ୍ପତ୍ତିକୁ ଅଲଗା କିପରି କରିବେ ଯେ ସମର୍ପଣ ହେବେ ବାବା ହେଉଛନ୍ତି ଦୀନ ବନ୍ଧୁ ସବୁଠାରୁ ଗରିବ ହେଲେ ମାତାମାନେ ଏବଂ ତାଙ୍କଠାରୁ ଗରିବ କନ୍ୟାମାନେ କନ୍ୟାମାନଙ୍କର କେବେ ବି ଲୌକିକ ପିତାଙ୍କର ସମ୍ପତ୍ତିରେ ନିଶା ରହେ ନାହିଁ ପୁଅମାନଙ୍କର ପିତାଙ୍କ ସମ୍ପତ୍ତିରେ ନିଶା ରହିଥାଏ ତେଣୁ ସେସବୁ ଛାଡ଼ି ବୈକୁଣ୍ଠର ବର୍ଷା ନେବାକୁ ପଡ଼ିବ ଦାନ ସର୍ବଦା ଗରିବମାନଙ୍କୁ ଦିଆଯାଏ ଭାରତ ହେଉଛି ସବୁଠାରୁ ଗରିବ ଆମେରିକା ବହୁତ ସାହୁକାର ଅଟେ ତାଙ୍କୁ କ'ଣ ବର୍ଷା ଦେଉଛନ୍ତି ଭାରତ ସବୁଠାରୁ ସାହୁକାର ଥିଲା ଯେଉଁଠି ଅନ୍ୟ କୌଣସି ଧର୍ମ ନଥିଲା କେବଳ ଭାରତବାସୀ ହିଁ ଥିଲେ ଏବଂ ଭାଷା ମଧ୍ୟ ଗୋଟିଏ ଥିଲା एक ईश्वर अटा मु एक राज्य एक धर्म एक भाषा स्थापन एक अलमइटी गभर्नमेन्ट स्थापन गरिपे एक रु पर्तमान बा। अनेक धर्म निश्चित गोटी धर्म हे पाँच हजार वर्ष र कथा मनुष्य म भा अमुक मरिगला स्वर्गवासी होला बोधुए उप चाहिगला ଦିଲୱାଡ଼ା ମନ୍ଦିରରେ ମଧ୍ୟ ଉପରେ ଛାତରେ ସ୍ୱର୍ଗ ଦେଖାଇଛନ୍ତି ତେଣୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ବାସ୍ତବରେ ସ୍ୱର୍ଗ ଉପରେ ନାହିଁ ତୁମେମାନେ ଏବେ ଜାଣୁଛ ପ୍ରଥମେ ବାବାଙ୍କ ପାଖକୁ ଯିବୁ ପୁଣି ଏଠାକୁ ଆସି ରାଜତ୍ୱ କରିବୁ ଏହି ଜ୍ଞାନ ବୁଦ୍ଧିରେ ରହିବା ଉଚିତ ତେବେ ଯାଇ ଅନ୍ୟମାନଙ୍କୁ ବୁଝାଇପାରିବ କଞ୍ଚାମାନଙ୍କୁ ମାୟା କଞ୍ଚା ଖାଇଯିବ ବାବାଙ୍କ ପାଖକୁ ସମାଚାର ଆସୁଛି ଅମୁକ ଏପରି ଗୋଟିଏ ତୀର ମାରିଲେ ଯେ ବାସ୍ ମୁଁ ବାବାଙ୍କର ହୋଇଗଲି ଶାସ୍ତ୍ରରେ ଲେଖାଯାଇଛି କୁମାରୀମାନଙ୍କ ଦ୍ୱାରା ବାଣ ମରାଗଲା ଏହାକୁ ଜ୍ଞାନ ବାଣ କୁହାଯାଉଛି କେବଳ ବାବାଙ୍କୁ ୟାଦ ଦେବାକୁ ପଡ଼ିବ ବାକି କୌଣସି ସ୍ଥୁଳ ବାଣର କଥା ନୁହେଁ ସେମାନେ କିଛି ହେଲେ ଜାଣିନାହାନ୍ତି ମନୁଷ୍ୟମାନଙ୍କୁ ଯାହା ଆସିଲା ତାହା ଲେଖିଦେଇଛନ୍ତି ଦୁନିଆରେ ତ ବହୁତ ଖରାପ ଜିନିଷ ରହିଛି ରିଧି ସିଦ୍ଧିଧାରୀ ମଧ୍ୟ ବହୁତ ହୋଇଗଲେଣି ଯେତେବେଳେ ସତ ବାହାରକୁ ଆସୁଛି ସେତେବେଳେ ମିଛକୁ ସାମ୍ନା କରିବାକୁ ପଡ଼ୁଛି ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଶିବ ବାବା ହେଉଛନ୍ତି ନିରାକାର ଏବଂ ବ୍ରହ୍ମ ସାକାର ବାକି ନାଭି ଆଦିର କୌଣସି କଥା ନାହିଁ ଏହିସବୁ ମିଥ୍ୟା ରହିଥିବାରୁ ସତ୍ୟକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି ଆଜିକାଲି ନକଲି ଅଳଙ୍କାର ଏବଂ ଫାଷ୍ଟକ୍ୱାସ୍ ବଦଳିଛି ଯାହା ଅସଲିକୁ ମଧ୍ୟ ଲୁଚାଇ ଦେବ तुम्ही जी परी लागु छी। परी का सत्य कथा शुणयच तपरी त्याच भी लागुची तुम्ही सबुठार प्रिय बाबा बर्षा से सर्वव्यापी सर्वव्यापी सर्वव्यापीर अर्थ कितीही नाही गडफादर सरकार रचना करु मालिक मालिका उचित ना ए कंगाळ काहीके होई जी बाबा संतन तिथे स्वर्गर मालिक काहीके नुहू

आत्मिक पिता आत्मिक संतान सन्तन नमस्ते आम आत्मिक संतान सन्तन आत्मिक नमस्ते धारणा पितामस्ते मुख्य सारांश सा एक नम्बर मयार विघ्नको डरि नुहेँ जोग द्वारा समस्त विघ्न हटाइदेवा उचित दुई नम्बर बुद्धिद्वारा सबकिछी समर्पण गरि असरी हो बाबा मन उचित ଜ୍ଞାନିତ ଆତ୍ମା ହେବା ସହିତ ଯୋଗୀ ମଧ୍ୟ ନିଶ୍ଚିତ ହେବା ଦରକାର ବରଦାନ ମୋର ପଣିଆର ସ୍ମୃତି ଦ୍ଵାରା ସ୍ନେହ ଏବଂ ଦୟାର ଦୃଷ୍ଟି ପ୍ରାପ୍ତ କରୁଥିବା ସମର୍ଥ ସମ୍ପୂର୍ଣ୍ଣ ଆତ୍ମା ହୁଅ ଯେଉଁ ପିଲାମାନେ ବାବାଙ୍କୁ ଚିହ୍ନିପାରେ ହୃଦୟର ସହିତ ଥରେ ମାତ୍ର ବି ମେରା ବାବା ବୋଲି କହୁଛନ୍ତି ସେମାନଙ୍କୁ ଦୟାର ସାଗର ବାପ ଦାଦା ପ୍ରତିଦାନ ରୂପରେ ପଦ୍ମଗୁଣା ସେହିଭଳି ଆତ୍ମିକ ସ୍ନେହ ଭରା ଦୃଷ୍ଟିରେ ଲେଖୁଛନ୍ତି

સ્લોગાન જે બાબા પ્રિય આત્માર સ્નેહ અન્ય વ્યક્તિ બા વૈભવ પ્રતિ નહીં નાં શાંતિ